ଓପନ୍ ଓପନ୍ ମାନେ ଖୋଲିବା। ଏହାର ଅପୋଜିଟ୍ ୱାର୍ଡ ହେଉଛି କ୍ଲୋଜ୍। କ୍ଲୋଜ୍ ମାନେ ବନ୍ଦ କରିବା। ହଟ୍ ହଟ୍ ମାନେ ଗରମ। ଏହାର ଅପୋଜିଟ୍ ୱାର୍ଡ ହେଉଛି କୋଲ୍ଡ। କୋଲ୍ଡ ମାନେ ଥଣ୍ଡା। ଡାର୍କ ଡାର୍କ ମାନେ ଅନ୍ଧାର। ଏହାର ଅପୋଜିଟ୍ ୱାର୍ଡ ହେଉଛି ଲାଇଟ୍। ଲାଇଟ୍ ମାନେ ଆଲୋକ। ବାର୍ଥ ବାର୍ଥ ମାନେ ଜନ୍ମ। ଏହାର ଅପୋଜିଟ୍ ୱାର୍ଡ ହେଉଛି ଡେଥ୍। ଡେଥ୍ ମାନେ ମୃତ୍ୟୁ। ଭିକ୍ଟୋରୀ ଭିକ୍ଟୋରୀ ମାନେ ବିଜୟ। ଏହାର ଅପୋଜିଟ୍ ୱାର୍ଡ ହେଉଛି ଡିଫିଟ୍। ଡିଫିଟ୍ ମାନେ ପରାଜୟ। ଇମ୍ପ୍ଟି ଇମ୍ପ୍ଟି ମାନେ ଖାଲି। ଏହାର ଅପୋଜିଟ୍ ୱାର୍ଡ ହେଉଛି ଫୁଲ୍। ଫୁଲ୍ ମାନେ ପୂର୍ଣ୍ଣ। ଆନ୍ସିଏଣ୍ଟ ଆନ୍ସିଏଣ୍ଟ ମାନେ ପ୍ରାଚୀନ। ଏହାର ଅପୋଜିଟ୍ ୱାର୍ଡ ହେଉଛି ମଡର୍ନ। ମଡର୍ନ ମାନେ ଆଧୁନିକ। ବ୍ରୋଡ୍ ବ୍ରୋଡ୍ ମାନେ ଓସାରିଆ। ଏହାର ଅପୋଜିଟ୍ ୱାର୍ଡ ହେଉଛି ନ୍ୟାରୋ। ନ୍ୟାରୋ ମାନେ ସରୁଆ ବା ସଂକୀର୍ଣ୍ଣ। ଫିଉ ଫିଉ ମାନେ ଅଳ୍ପ। ଏହାର ଅପୋଜିଟ୍ ୱାର୍ଡ ହେଉଛି ମେନି। ମେନି ମାନେ ଅଧିକ। ଷ୍ଟାର୍ଟ ଷ୍ଟାର୍ଟ ମାନେ ଆରମ୍ଭ। ଏହାର ଅପୋଜିଟ୍ ୱାର୍ଡ ହେଉଛି ଫିନିଶ୍। ଫିନିଶ୍ ମାନେ ସମାପ୍ତ। ଆର୍ଗ୍ୟୁ ଆର୍ଗ୍ୟୁ ମାନେ ଯୁକ୍ତି କରିବା। ଏହାର ଅପୋଜିଟ୍ ୱାର୍ଡ ହେଉଛି ଏଗ୍ରି। ଏଗ୍ରି ମାନେ ସହମତ।